ଆସିପାରେ 250 ଟଙ୍କିଆ ନୋଟ୍। ବିମୁଦ୍ରାକରଣ ପରେ ଦେଶରେ ସୃଷ୍ଟି ହୋଇଛି ମୁଦ୍ରା ମରୁଡ଼ି। ସଭିଙ୍କର ନଜର ଏବେ ମୁଦ୍ରାନୀତି ଉପରେ। ସରକାର ଏହାକୁ କିପରି ଭାବେ ନିୟନ୍ତ୍ରଣ କରିପାରିବେ ଓ ଆଗକୁ ନେଇ ତାଙ୍କର ରଣନୀତି କ'ଣ ହେବ, ଏ ସମ୍ପର୍କରେ ସଂକେତ ଦେଇ ଆର୍ଏସ୍ଏସ୍ର ସହ ସମ୍ପୃକ୍ତ ଥିବା ଜଣେ ବରିଷ୍ଠ ପରାମର୍ଶଦାତା ଏବଂ ଚାର୍ଟାର୍ଡ ଆକାଉଣ୍ଟ ଏସ୍ ଗୁରୁଭୂମି କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ନୂଆ ଆସିଥିବା 2000 ଟଙ୍କା ନୋଟ୍ ବନ୍ଦ କରାଯାଇପାରେ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଗୁରୁଭୂମି ମୋଦିଙ୍କର ବିମୁଦ୍ରାକରଣ ପଦକ୍ଷେପକୁ ସମର୍ଥନ କରିଥିଲେ ଏବଂ କମ୍ ମୂଲ୍ୟରେ ନୋଟ୍ ଆଣିବା ଉପରେ ଗୁରୁତ୍ୱ ଦେଇଥିଲେ। ସଂଘର ପୃଷ୍ଠପୋଷକତାରେ ଚାଲୁଥିଲେ ବିବେକାନନ୍ଦ ଫାଉଣ୍ଡେସନ। ଗୁରୁଭୂମି ଜଣେ ସଦସ୍ୟ ଏବଂ ବିମୁଦ୍ରାକରଣ ପ୍ରସଙ୍ଗ ନେଇ ସରକାର ତାଙ୍କଠାରୁ ପରାମର୍ଶ ନେଉଛନ୍ତି। ତେଣୁ ତାଙ୍କର ଏହି ମନ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। ଗୁରୁଭୂମିଙ୍କ କହିବା ଅନୁସାରେ 2000 ଟଙ୍କାର ନୋଟବନ୍ଦୀ ପରେ ଜନସାଧାରଣଙ୍କ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏକ ସେତୁ ମାତ୍ରା ଥିଲା, କିନ୍ତୁ ଧୀରେ ଧୀରେ ତାକୁ ଅର୍ଥବ୍ୟବସ୍ଥାରୁ ପ୍ରତ୍ୟାହାର କରାଯିବ। ଅତୀତରେ ଏହିପରି ଅନେକ ଉଦାହରଣ ରହିଛି ଯେବେ ନୋଟକୁ ଅଚଳ ନକଲି ଧୀରେ ଧୀରେ ବ୍ୟବସ୍ଥା ମଧ୍ୟରୁ ପ୍ରତ୍ୟାହାର କରିନିଆଯାଇଛି। ସରକାର କମ୍ ମୂଲ୍ୟର ନୋଟ୍ ପ୍ରଚଳନ କରିବା ଉପରେ ଜୋର ଦେଉଛନ୍ତି। ସର୍ବାଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହା ତଳକୁ 250 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ରହିପାରେ। ସରକାର ଏବେ ଡିଜିଟାଲ ପେମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଶା କରାଯାଉଛି ଆସନ୍ତା 5 ବର୍ଷ ମଧ୍ୟରେ ଲୋକେ ଡିଜିଟାଲ ପେମେଣ୍ଟ ଅଭ୍ୟସ୍ତ ହୋଇଯିବେ। ତେଣୁ 2000 ଟଙ୍କିଆ ନୋଟ୍ ବିଶେଷ ଆବଶ୍ୟକ ରହିବ ନାହିଁ। ସବସ୍କ୍ରାଇବ୍ ମାଇ ଚ୍ୟାନେଲ ପ୍ଲିଜ୍ ଦୋସ୍ତ।